ଭଞ୍ଜନଗର ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଓକିଲ ତ୍ରିନାଥ ମଲ୍ଲିକ ନିର୍ବାଚିତ କର୍ମକର୍ତ୍ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବିଦାୟୀ ସଭାପତି ବରିଷ୍ଠ ଓକିଲ ସନ୍ତୋଷ କୁମାର ନାୟକ ପ୍ରାରମ୍ଭିକ ଭାଷଣରେ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। 2023-24 ପାଇଁ ନୂତନ କର୍ମକର୍ତ୍ତାଙ୍କ ପାଇଁ ମାର୍ଚ୍ଚ 25 ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଆଜି ନୂତନ ସଭାପତି ରୂପେ ବରିଷ୍ଠ ଓକିଲ ଅଭିମନ୍ୟୁ ଗୌଡ଼, ଉପସଭାପତି ରୂପେ ଯୁବ ଓକିଲ ରଜତ କୁମାର ଦାସ, ସମ୍ପାଦକ ରୂପେ ଯୁବ ଓକିଲ ହରେକୃଷ୍ଣ ମହାପାତ୍ର, ସହସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂୟାଁ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ବରିଷ୍ଠ ଓକିଲ ଲକ୍ଷ୍ମୀକାନ୍ତ ମହାପାତ୍ର, ଦିବାକର ନାୟକ, ସୁଶ୍ରୀ ଅଳକା ମଞ୍ଜରୀ ପଟ୍ଟନାୟକ, ସନ୍ତୋଷ କୁମାର ତିଆଡ଼ି, ଅଶ୍ୱିନୀ କୁମାର ପାଣିଗ୍ରାହୀ ପ୍ରମୁଖ ଶପଥ ପାଠ କରି 23-24 ପାଇଁ ଭଞ୍ଜନଗର ଓକିଲ ସଂଘର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଓକିଲ ସଂଘର ବହୁ ଓକିଲ ଉପସ୍ଥିତ ରହିଥିଲେ। ବିଶେଷ କରି ଆମେ ସେମିନାର କରିବା ପାଇଁ ଯୋଜନା କରୁଛୁ, ଯେହେତୁ ନୂଆ ନୂଆ ଓକିଲମାନେ ସେମାନେ କିଛି ଜ୍ଞାନ ନାହିଁ, ଜୁଡ଼ିସିଆଲ ଜ୍ଞାନ ନାହିଁ, ସିଆର୍ପିସିଆଲ ପଢ଼ୁନାହାନ୍ତି, ମାନେ ଆଇପିସି ସମ୍ପର୍କରେ କୌଣସି ଜ୍ଞାନ ସେମାନେ ନାହିଁ। ବାରମ୍ବାର ଆମେ ସେମିନାର କରିକି ସେ ପିଲା ନୂଆ ପିଲାମାନଙ୍କୁ ଆମେ ସଚେତନ କରାଉ, ଯାହାରି ଫଳରେ ଆମର ଭଞ୍ଜନଗର 12 ଯେଉଁ ଅନ୍ୟ 12 ଅପେକ୍ଷା ଆମର ଯେଉଁ କିଛି ଦୁର୍ବଳତା ରହିଛି ଜୁଡ଼ିସିଆଲର ଜ୍ଞାନ ଉପରେ ସେଟା ଡେଭଲପ୍ କରିବୁ, ସେଥିପାଇଁ ଆମେ ଯୋଜନା କରୁ। ବର୍ତ୍ତମାନ ଅନ୍ୟ 12 ଉପସ୍ଥିତ ରୂପେ ନିର୍ବାଚିତ ହୋଇଛି। ମୁଁ ବର୍ତ୍ତମାନ ଆମର ଓକିଲମାନଙ୍କର ଯେମିତି ସମୂହ ଉନ୍ନତି ହେବା ସହିତ ବାର୍ର ଡେଭଲପମେଣ୍ଟ ହେବା ଯେମିତି ଦେଖିବି, ଏହା ସହିତ ସମସ୍ତ ସକାରାତ୍ମକ କାର୍ଯ୍ୟକୁ ହାତକୁ ନେଇ ସବୁ ଓକିଲଙ୍କର ମଙ୍ଗଳ କାର୍ଯ୍ୟ ବି ହେବ ତାହା ନିଶ୍ଚିତ ଗ୍ରହଣ କରିବି। ଏହା ସହିତ ବେଞ୍ଚ ବାର୍ ମଧ୍ୟରେ ବି ସମନ୍ୱୟ ରଖା ରହିବ, ତା ମଧ୍ୟ ମୁଁ ଲକ୍ଷ୍ୟ ରଖିବି। ଏହି ନିର୍ବାଚନରେ ମୁଁ ବିଜୟ ଲାଭ କରି ବହୁତ ଭୋଟରେ ବିଜୟ ଲାଭ କରିଛି। ଏଥିରେ ଆମର ସମସ୍ତ 12 ସଦସ୍ୟ ଏବଂ ମୋର ସ୍ୱର୍ଗତ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବିଜୟ ଲାଭ କରିଛି। ଆଉ ଆଜିର ଶପଥ ଗ୍ରହଣ ମୋର ସରିଯାଇଛି। ବର୍ତ୍ତମାନ ଆମର ମୋର ଯାହା 12 ଉନ୍ନତି ହେବା ସହିତ ଆମର ବେଲଙ୍ଗଠାରେ ଗୋଟିଏ କୋର୍ଟ ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି କରି ଆମ ବେଲଙ୍ଗଠାରେ କୋର୍ଟ ହେବା ପାଇଁ ଆମେ ଚେଷ୍ଟା କରୁ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।